ও কপলা কখন দুকন তাপর দুদিকে অতিরিক্ত ও তাকে ধরে কত মারে সে মবিচ জলরে ছটপট হই মরি যায় আমি অতিথি ও পুଅକୁ চট ମାରିବାକୁ ମୁଁ ଦେଖିବି ତାର କେତେ ଅଥା ବୁଝିଲ ଦୀନବନ୍ଧୁ ଏ କପଡ଼ାଟା କଣ ହେଲାଣି ମାନେ ନିହାତି ଚଟ ମାରିବ ଏଥର ସମ୍ଭାଳ ଏ କପଡ଼ା ଗୋଟେ ଖତରନାକ ମରିଚ ଏ କହ କହେ ସେଇଆ କରେ ବାନ୍ଧିଲ ବନ୍ଧୁରା ମୁଁ ଥରେ ବି ଯଦି ବଞ୍ଚିବାକୁ ଚାହଁ ତୋ ପୁଅକୁ କହିଦବ ବାବା ନାଇରା ତ ହଟିଯିବ ତା ନହେଲେ ତୋ ପରିବାର ମୁଁ କାହାରିକୁ ବଞ୍ଚିବାକୁ ଦେବିନି ତାଙ୍କୁ ଆଣି କହିଦେବେ ଓ କପଡ଼ା କଥାଠୁ କମ୍ ତମଠୁ ଟିକେ ଅଧିକ ମନେ ଥାଏ ଯେମିତି